भाइया कौन चलती नहीं? ये बाइगण तली पड़ियो बोली फील्डटा रेडी होउची। अच्छा। हां बाइगण मंजी काली आईची। हम्म। फील्डटा रेडी होउची बाइगण तली पड़िबो ए एरियाटा बाइगण लगा। अच्छा अच्छा ए एरियाटा। हां अच्छा ए एरिया ପାଇଁ କେତେ खंडे ଗଛ ଦରକାର अंदाज ଲଗେଇ କହିଲ? अंदाज ଲଗେଇକିରି ଗୁଣ୍ଠରେ ଯଦି ବହଳିଆ ଲଗେଇବ ହଁ ତାହେଲେ 300 ଖଣ୍ଡେ ଖାଇବ ନହେଲେ ନାଇଁ ସେଇ 200 250 ଭଳିଆ ଗୁଣ୍ଠରେ ଲାଗିବ ଆଉ। 200 250 ଭଳିଆ ଗୁଣ୍ଠରେ ଗଛ ଲାଗିଯିବ। ହଁ ହଁ। ଇଆଡେ ଦେଖିଲ ଏ ମଞ୍ଜିଟା ଆଣିଛି। ଆଚ୍ଛା। ଏ ମଞ୍ଜିଟା ଆଇଛି। ହୁଁ ଏ ଦେଖିଲ ଭଲ ଏ ମଞ୍ଜି? କଣ ହଁ ଦେଖେଇଲ। ଭଲ ନାହିଁ? ହଁ ଭଲ ଅଛି ଆଉ କୁହ ନୂଆ ନୂଆ ପକେଟେ ନା? ନୂଆ ପକେଟ ଆଉ। ନୂଆ ପକେଟେ ହୁଁ ବ୍ରାଣ୍ଡ ହଉଛି କଣ ସଞ୍ଜୀବନୀ ଲେଖା ହେଇଛି। ଆଚ୍ଛା ଆଚ୍ଛା ଚାଲିବନି? ହଁ ମୁଁ ଭଲ ଅଛି। ଭାଇ ମାନେ ତମ ହଁ କମେଣ୍ଟ ମାଧ୍ୟମରେ ଜଣେଇବ ବାଇଗଣ ଭଲ ଫଳେ କି ନାହିଁ। ହୁଁ ହଁ ଆଉ ଆମର ଏଇନା ତଳି ପାଇଁ ହଣା ଚାଲିଛି। ହୁଁ ଇଏ ଆଜି ଖରା ଖାଇଲେ ହୁଁ ଆଜି 4ଟା ବେଳେ ପାଣି ପଶିଲେ କାଲି 4ଟା ବେଳକୁ ମଞ୍ଜି ପଡିବ। ହୁଁ ମଞ୍ଜି ଟିକେ ଖରା ଦେଇକି ହୁଁ ପାଣିରେ ଭେଦେଇ ପକେଇବା ନା କଣ କହୁଛ? ହଁ ହଁ ସେଇଟା ଆଁ ଭେଦେଇକି ପକେଇଲେ ଶୀଘ୍ର ଟିକେ ଗଛ ହବ। ଶୀଘ୍ର ଗଛ ହବ। ହଁ କେତେ ଘଣ୍ଟା କଣ ମଞ୍ଜି ଭେଦେଇବା? ଏଇ 24 ଘଣ୍ଟା ଭେଦେଇବେ ଆଉ। 24 ଘଣ୍ଟା ଭେଦା ହୁଁ ହବ? ହୁଁ 24 ଘଣ୍ଟା ଭେଦେଲା ପରେ ମାଲ ରେଡି ମଞ୍ଜି ମାଟିରେ ପଡିବ। ହୁଁ ଆଉ ମଞ୍ଜି ଆଇଲାଣି ଯେତେବେଳେ ଚଟାପଟ ହାଣିକି ମାଟିରେ ପକେଇଦବାଟା ହିଁ ଠିକ୍। ହୁଁ କାହିଁ ଘରେ ରଖିକି ବସିବା। ନାଇଁ ମ ଆଉ ହଉ ଫିଲ୍ଡ କେତେ ବନେଇଛ ଇଏ ତଳି ପକେଇବାର? ଏଇ ଇଠି ସେ ଯାଙ୍କେ ହଁ ପକେଇ ଯିବା ହଁ ହେଇଯିବନି ଜାଗା ହଁ 2 ହଁ ପକେଟ ଆଚ୍ଛା ଯାଇଁଲ। ହଁ ଗୋଟା ପକେଟ ଏଇଠୁ ଆଡକୁ ଖାଇବୁ ହଁ ଆଉ ଟପଟେ ଏଇଠୁ ସାଡୁ ଖାଇବ ଆଉ କଣ। ହୁଁ ହୁଁ ଏବା 2 ପକେଟ ଆଇଛି ସେଠି ଗୋଟେ ପକେଟ ଏଇଠି ଗୋଟେ ପକେଟ ହେଇ ଓ ହେଇ ଏଟା ଦି ପକେଟ ପକେଟ ଆଇଛି ଅଛି। ଆଚ୍ଛା ମଞ୍ଜି ବଳିବ ବୋଧେ ନା ମଞ୍ଜି ଅଧିକା ଟିକେ ପକଉଛନ୍ତି ନା କଣ? ହଁ ଅଧିକା ଟିକେ ପକେଇଲେ ହୁଁ ଅଷାଢ ଆଇଲା ଅଷାଢ ହୁଁ ଏବେ ଆସିଯିବ ଆଗକୁ ହୁଁ ମେଘ ଫେଘ ହେଲେ କଟି କାଟି ଗଲେ ପୁଣି ପୋତିଆ କୋଉଠୁ ଆଣିବୁ ଏକାଥରେ ଆଚ୍ଛା ଅଧିକା ପକେଇଦେଲେ ହୁଁ ସିଏ ଭେଟେଇବ। ଆଉ କିଏ କଟି କାଟି ଯିବ କଣ ହବ ସେଇ ଦୃଷ୍ଟିରୁ ଅଧିକା ଟିକେ ହଁ ପକେଇ ଯାଇଛନ୍ତି ଆଉ। ଏଇ ବଞ୍ଚିଲା ତଳ ସିଏରେ ଅଛି ଆଉ ହୁଁ ଯାଇଁଲ। ଆଚ୍ଛା ତଳ ତିଆରି ଅଛି ଆଉ। ହଁ ଏଥରେ ଗୋବର ଖତ 3 କୁଇଣ୍ଟାଲ ଭଳିଆ ପୁରେଇଛି। ହୁଁ ସଫିସେଣ୍ଟ ହବନି ହୁଁ ହୁଁ ଆଁ ହଁ ଓହୋ ହବ ତାକୁ ଟିକେ ମାଟି ଟିକେ ଖୁସେଇ ଦିଅ ତାକୁ ସମାନ କର ନା ହଁ ଖୁସେଇକି ଟିକେ ଇଏ କରିଦିଅ। ଓହୋ ଖୁସେଇବା ଖରା ଖାଇବ 4ଟା ବେଳେ ପାଣି ପୁରେଇବା ଆଉ। ହୁଁ ଏ ଘାସ ଗୁରା ଦେଖିଲେ ଉଠିବ ଆଉଥରେ ହୁଁ ନା କଣ? ଆଉ ଟିକେ ଖୁସେଇ ଦିଅ ଖୁସେଇ ଦେଲେ ଘାସ ବାଛିଦବ ନା ଆଉ। ଘାସ ବାଛିବାକୁ ପଡିବ? ହଁ ହଁ ଘାସ ବାଛିବ ନା ଆଉ ପୁଣି ଭେଟ ହବ ନୂଆ ହଁ ଭିଡିଓରେ ହଁ ହଁ ଆଁ ହଉ ଭେଟ କରିବା ନା ନାଇଁ? ହଁ ନିଶ୍ଚୟ ଭେଟ ହବ ନା। ହଉ ହେଲା।